ତାଳଚେରରୁ କଟକ ଯାଉଥିବା ଜଗନ୍ନାଥ ନାମକ ଏକ ଘରୋଇ ବସ୍ ମଙ୍ଗଳବାର ସନ୍ଧ୍ୟାରେ କଟକ ଜିଲ୍ଲାର ଜଗତପୁରଠାରେ ମହାନଦୀକୁ ଖସିପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପୋଲ ଉପରେ ବସ୍ଟି ଯାଉଥିବା ସମୟରେ ଗୋଟିଏ ମଇଁଷି ସହିତ ଧକ୍କା ହେବାରୁ ବସ୍ଟି ଭାରସାମ୍ୟ ହରାଇ ପୋଲର ବାଡ଼ ଭାଙ୍ଗି 30 ଫୁଟ ତଳ ନଦୀ ଗର୍ଭକୁ ଖସିପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ଟି ପାଣିରେ ନ ପଡ଼ି ନଦୀ ବାଲିରେ ପଡ଼ିଛି, ଫଳରେ ବସ୍ରେ ଥିବା ପାଖାପାଖି 40 ଜଣ ଯାତ୍ରୀଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ଙ୍କ ସହାୟତାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣାସ୍ଥଳରେ ଅନ୍ଧକାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା।